ଅହିଂସା ରଥକୁ ଭଞ୍ଜନଗର ନିବାସୀମାନେ ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ଏହି ଅହିଂସା ରଥ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଏନ୍ଏସି ଚେୟାରମ୍ୟାନ ଗୋପବନ୍ଧୁ ମହାପାତ୍ର, ବିଡିଓ ଶଶିଭୂଷଣ ମହାପାତ୍ର, ଏଓ ଆଶୁତୋଷ ଗୌରବ କର, ତହସିଲଦାର ନିହାର ରଞ୍ଜନ ବେହେରା, ସମାଜସେବୀ ଷୋଳପାଣି ଶତପଥୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଜିତେନ କୁମାର ପରିଡ଼ା, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ହରିଚରଣ ମିଶ୍ର ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀ ଶଙ୍କର ଶତପଥୀ, ସାଂସଦ ପ୍ରତିନିଧି ପଞ୍ଚାନନ ପାଲ, ସମସ୍ତ କାଉନସିଲର, ବ୍ଲକ ଅଧ୍ୟକ୍ଷ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସମସ୍ତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭଞ୍ଜନଗରରେ ଅହିଂସା ରଥକୁ ପାଛୋଟି ନେଲାବେଳେ ଚିତାକର୍ଷକ ପଶୁ ନୃତ୍ୟ, ଯୋଡ଼ି ଶଙ୍ଖ ଏବଂ ଭଞ୍ଜନଗର ବିପଦର ବନ୍ଧୁଙ୍କ ଦ୍ୱାରା 75 ମିଟର ଜାତୀୟ ପତାକା ରାଲି କରାଯାଇଥିଲା, ଯାହାକୁ ସ୍ୱୟଂ ସହାୟକ ଗୋଷ୍ଠୀର 400 ସହାୟିକା ଧରି ଚାଲିଥିଲେ। ଭଞ୍ଜନଗର ଉପଖଣ୍ଡ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ରାୟ ଆଜିର ଅଦ୍ଭୁତପୂର୍ବ ଶୋଭାଯାତ୍ରା ପାଇଁ ଭଞ୍ଜନଗରବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।